ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରାୟନ୍ ଥ୍ରୀ କକ୍ଷପଥରେ ପ୍ରବେଶ ଭାରତ ପାଇଁ ଗୌରବ ଇସ୍ରୋର ବଡ଼ ସଫଳତା ଅଗଷ୍ଟ 23ରେ ଚନ୍ଦ୍ର ପୃଷ୍ଠରେ କରିବ ଅବତରଣ ଆଉ ବାସ୍ ଅଳ୍ପ କିଛି ଦିନ ଆଉ ତାପରେ ପୂରା ହେବ ଭାରତର ଚନ୍ଦ୍ର ଯାତ୍ରାର ସ୍ୱପ୍ନ ପ୍ରତି ଭାରତୀୟଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି ଚନ୍ଦ୍ରାୟନର ଯାତ୍ରା ଚନ୍ଦ୍ରର ଯେତେ ଯେତେ ନିକଟତର ହେଉଛି ସେତେ ସେତେ ଅଧିକ ଆଶା ବିଶ୍ୱାସ ଉତ୍କଣ୍ଠା ଭରିଯାଇଛି ଇସ୍ରୋର ବୈଜ୍ଞାନିକମାନଙ୍କ ସହିତ ପ୍ରତି ଭାରତୀୟମାନଙ୍କ ମଧ୍ୟରେ ପୃଥିବୀ ପାଇଁ ଆଉ ଏକ ବଡ଼ ଚମତ୍କାର ସୃଷ୍ଟି କରିବ ଭାରତ ବହୁ ଶୀଘ୍ର ଜହ୍ନରେ ନାଁ ଲେଖିବ ଭାରତ ଅଗଷ୍ଟ 5ରେ ଚନ୍ଦ୍ରାୟନ୍ 3 ଚନ୍ଦ୍ର କକ୍ଷ ପଥରେ ପ୍ରବେଶ କରିଛି ଏବେ ଚନ୍ଦ୍ରର ଚାରିପାଖରେ ଅଣ୍ଡାକାର ଭାବରେ ଚକ ଲଗାଇବା ଆରମ୍ଭ କରିଛି ଚନ୍ଦ୍ରାୟନ୍ ତେବେ ଇନ୍ସର୍ସନ୍ ପ୍ରକ୍ରିୟାରେ ଚନ୍ଦ୍ରାୟନ୍ 3କୁ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରାଇଥିଲେ ଇସ୍ରୋ ବୈଜ୍ଞାନିକମାନେ What we did another mechanism, it's called a sling slot mechanism. We'll go into elliptical orbit around Earth and then increase it over a period. It took almost 15 days to change it to a position where it could achieve the escape velocity and then it could come out of Earth. Then it is a free flying towards the moon. But once you reach the moon, we have to reach in 100 kilometers. We cannot go just like that. ଚନ୍ଦ୍ର କକ୍ଷ ପଥରେ ପାଞ୍ଚ ଘେରା ବୁଲିବ ଚନ୍ଦ୍ରାୟନ୍ 3 ଅଗଷ୍ଟ 6ରେ ଚନ୍ଦ୍ର କକ୍ଷ ପଥରେ 10-12 ହଜାର କିଲୋମିଟର କକ୍ଷପଥକୁ ଆସିବ ଚନ୍ଦ୍ରାୟନ୍ 3 ଅଗଷ୍ଟ 9 ବେଳକୁ 4-5 ହଜାର କିଲୋମିଟର କକ୍ଷପଥରେ ରହିବ 14 ଅଗଷ୍ଟ ମଧ୍ୟାହ୍ନରେ ଦୂରତାକୁ ହ୍ରାସ କରାଯାଇ 1000 କିଲୋମିଟର ରଖାଯିବାର ସମ୍ଭାବନା ରହିଛି ପଞ୍ଚମ କକ୍ଷ ପଥରେ 100 କିଲୋମିଟର ଦୂରରେ ରଖାଯିବ ଅଗଷ୍ଟ 17ରେ ପ୍ରପଲ୍ସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍କୁ ଅଲଗା ହେବାର ପ୍ରକ୍ରିୟା ଆରମ୍ଭ ହେବ 18-20 ଅଗଷ୍ଟ ମଧ୍ୟରେ ଦୂରତାକୁ ଆହୁରି ହ୍ରାସ କରାଯିବ ଅଗଷ୍ଟ 23 ସନ୍ଧ୍ୟାରେ ଚନ୍ଦ୍ରାୟନ୍ 3 ଚନ୍ଦ୍ରରେ ଅବତରଣ କରିବା ନେଇ ଆଶା କରାଯାଉଛି ତେବେ ପରବର୍ତ୍ତୀ 10 ଦିନ ମଧ୍ୟରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅବତରଣ କରିବାର ଉପଯୁକ୍ତ ସ୍ଥାନ ନିରୂପଣ କରାଯିବ ତାପରେ ଅଗଷ୍ଟ 23 ଅପରାହ୍ନ 5:47ରେ ପ୍ରପଲ୍ସନ୍ ମଡ୍ୟୁଲ୍ରୁ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହୋଇ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ ତେବେ ଅବତରଣକୁ ସଠିକ୍ ଭାବରେ କରିବା ପାଇଁ ଇସ୍ରୋ ଅବତରଣ କାର୍ଯ୍ୟସୂଚୀ ସ୍ଥିର କରୁଛି ଯଦି ଆବଶ୍ୟକ ପଡ଼େ ସେପ୍ଟେମ୍ବର ମାସରେ ଅବତରଣ ପାଇଁ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯିବ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍ ଅତିକ୍ରମ କରି ଚନ୍ଦ୍ରାୟନ୍ 3 ଏହାର ଅଭୂତପୂର୍ବ ଅବତରଣ ସଫଳତା ଆଡ଼କୁ ଯାତ୍ରା ଜାରି ରଖିଛି ତେଣୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପାଇଁ ଚନ୍ଦ୍ରାୟନ୍କୁ ଏବେ ଆଉ ମାତ୍ର 19 ଦିନର ଯାତ୍ରା ବାକି ରହିଛି ବ୍ୟୁରୋ ରିପୋର୍ଟ ଆଗଷ୍ଟ ନ୍ୟୁଜ୍